Welcome, dear student. Plus two first ଇୟର୍ର arts ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ, ତ ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ସବଜେକ୍ଟିଭ୍ ପ୍ରଶ୍ନ, ଯାହାକି ଏଫ୍ ଏଲ୍ ଓ ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର, ତ ନିଶ୍ଚୟ ତୁମର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ଏହି ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ତେଣୁକରି ନିଶ୍ଚୟ ଦେଖିନେବା। ଚାଲନ୍ତୁ, ପ୍ରଥମ କୋଶ୍ଚିନ୍: ଡୁମା ବିଷୟରେ ସୁକୃଜାନିର ବିଶ୍ୱାସ କ'ଣ? ଦ୍ୱିତୀୟ, ସୁକୃଜାନିର ସଂସାର ବିଷୟରେ ଲେଖ। ଆଉ ତୃତୀୟ, ଗଳ୍ପ ହିଁ ମଣିଷର କ୍ଳାନ୍ତକୁ ଦୂର କରାଏ, ଏହା ପଠିତ ଝେଲମ ନଦୀରେ ସନ୍ଧ୍ୟାରୁ ବର୍ଣ୍ଣନା କର। ତାପରେ, ବୁଦ୍ଧି ହେଉଛି ବଳ ପଠିତ ରଚନାରୁ ଏହାର ସତ୍ୟତା ଲେଖ, ଯାହାକି ଝେଲମ ନଦୀରେ ସନ୍ଧ୍ୟାରୁ ହିଁ ଆସିଛି ଏହି କୋଶ୍ଚିନ୍। ତାପରେ, ଉତ୍କଳ ପ୍ରତି ମଧୁବାବୁଙ୍କ ଅବଦାନ ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ, ସାହାଡ଼ ବୃକ୍ଷ କବିତାର ସାରମର୍ମ ଲେଖ। ଆଉ ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? ତାପରେ, ମୃଗରାଜ ଚରିତ୍ରର ବୈଶିଷ୍ଟ୍ୟ ନିରୂପଣ କର। ତାପରେ, ରାମ ଓ ସୁଗ୍ରୀବଙ୍କର ମିତ୍ରତା କିପରି ସୃଷ୍ଟି ହେଲା, ବର୍ଣ୍ଣନା କର। ତାପରେ, ଅତ୍ୟାଚାରିତ ଏକାଙ୍କିକାରୁ ବ୍ରଜବିହାରୀଙ୍କ ଚରିତ୍ର ବିଷୟରେ ଲେଖ। 11 ନମ୍ବର, ନିରୁଦ୍ଦେଶ ବ୍ୟକ୍ତିଙ୍କ ସମ୍ପର୍କରେ ଖବରକାଗଜରେ କ'ଣ ପ୍ରକାଶ ପାଇଥିଲା? ତାପରେ, ଭାଲୁ ଉପଦ୍ରବ ଏକାଙ୍କିକାରେ ସସେମିରାର ଅର୍ଥ କ'ଣ ବୁଝିଲ, ନିଜ ଭାଷାରେ ଲେଖ। ତ ଏହି ଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ, କାରଣ ଏହା ଲଙ୍ଗ କୋଶ୍ଚିନ୍, ତ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ର ଆଇକନ୍କୁ କ'ଣ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଯିବ, ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରାଯିବ। ଆଉ ସାଙ୍ଗସାଥି ସବୁ ଭିଡ଼ିଓକୁ ଜମାରୁ ବି ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଆର୍ଟ୍ସର ଅଧିକାଂଶ ପଲିଟିକାଲ୍ ସାଇନ୍ସର କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତେଣୁକରି ନିଶ୍ଚୟ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଏବଂ ଏଇ ଯେଉଁ ଏଫ୍ ଏଲ୍ ଓର କୋଶ୍ଚିନ୍ ଦିଆଗଲା, ତ ଏଇ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କୁ ଏକ୍ଜାମ୍ରେ କିଛି ନର୍ଭସ୍ ଫିଲ୍ ମଧ୍ୟ ଆସିବନି ଆଉ ଯାହା ଆସିଥିବ, ଆପଣ ନିଶ୍ଚୟ ଲେଖିବେ। ଏବଂ ଆପଣ ଯଦି ଟିକେ ସାଙ୍ଗ ସହିତ ଡିସ୍କସନ୍ କରିବେ, ତାହେଲେ ଆହୁରି ଭଲ। ଏଇ କୋଶ୍ଚିନ୍ ଗୁଡ଼ିକ ତାହେଲେ ଆପଣଙ୍କୁ ଭଲସେ ମନେ ରହିଯିବ। ତ ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ଏହି ଚ୍ୟାନେଲରେ ଆମ ପାଇଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଉଛି। ତେଣୁକରି ଆପଣମାନେ ମଧ୍ୟ ସପୋର୍ଟ କରିବା ଉଚିତ। ଧନ୍ୟବାଦ।